ନମସ୍କାର, ମୁଁ ସାଇ କିଚେନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ଚିକେନ୍ କଷା। ପ୍ରଥମେ କରେଇରେ ତେଲ ଗରମ କରି ସେଥିରେ ଆଳୁ ପକାଇ କିଛି ସମୟ ଭାଜିବା। ଆଳୁ ଗୁଡ଼ିକ ଭଲକରି ଲାଲ ଲାଲ କରିକି ଭାଜିବା। ତାକୁ ଗୋଟେ କାଢ଼ିଦେବା। ସେଥିରେ ବଳକା ତେଲରେ ଗୋଟା ଗରମ ମସଲା ପକାଇବା, ଗୁଜୁରାତି, ଡାଲଚିନି ଏବଂ ଲବଙ୍ଗ। ସେ ଭଲ ଭାବରେ ଫୁଟିହେଲେ ସେଥିରେ ଆମେ କଟା ଯାଇଥିବା ପିଆଜ ପକାଇବା। ପିଆଜ ଲାଲ ହୋଇ ଭାଜି ହୋଇଗଲେ ସେଥିରେ ଆମେ ଅଦା ରସୁଣ ବଟା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ଟମାଟୋ ପକାଇ କିଛି ସମୟ କଷିବା। କଷାଟା ଭଲ ଭାବରେ ହେଇଗଲା ପରେ, ସେଥିରେ ତେଲ ବାହାରି ଆସିଲା ପରେ ସେଥିରେ ଆମେ ଧୋଇକି ରଖିଥିବା ଚିକେନ୍ ସବୁ ପକାଇବା। ଚିକେନ୍କୁ ଭଲ ଭାବରେ ଆମେ କଷିବା। ଚିକେନ୍କୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆସ୍ତେ ଆସ୍ତେ ତେଲ ଯେପରି ବାହାରିବ, ଆମେ ଜାଣିବା ଯେ ଆମ ଚିକେନ୍ କଷାଟି ରେଡ଼ି ହେଇ ଆସିଲାଣି। ଇଏ ପ୍ରାୟ 20ରୁ 25 ମିନିଟ୍ ଭିତରେ ଆମର ଚିକେନ୍ କଷା ରେଡ଼ି ହେଇଯିବ।